Mother Divine, today 19th April 2026, Sunday. I am reading your prayers and meditations, April 19, 1914 in Odia translation. Here is the English above, here Odia translations. April 19 1914। ବାହ୍ୟ କର୍ମରେ ସକ୍ରିୟ ରହି ସେହି ସଙ୍ଗେ ସଙ୍ଗେ ଚିନ୍ତାରେ ତୁମ ଉପରେ ନିରନ୍ତର ଏକାଗ୍ର ରହିବା ଆଉ ତୁମ ସଙ୍ଗେ ଏପରି ପୂର୍ଣ୍ଣ ଏକତ୍ୱ ଲାଭ କରିବା, ଯାହାର ଫଳ ଅଖଣ୍ଡ ଚେତନା, ଯଥାର୍ଥ ସର୍ବଜ୍ଞତା, ପରମ ଜ୍ଞାନ, ଏ ଦୁଇଟି ମଧ୍ୟରେ ଅନେକ ପାର୍ଥକ୍ୟ। ତୁମ ଉପରେ ଚିନ୍ତାକୁ ଏକାଗ୍ର ରଖି ଯେତେବେଳେ ଆମେମାନେ କର୍ମ କରୁଁ, ସେତେବେଳେ ମଧ୍ୟ ଆମେମାନେ ଅନ୍ଧ ପରି ରାସ୍ତା ଚାଲୁ। କେବଳ ଗୋଟାଏ ଦିଗ୍ବୋଧ ରକ୍ଷା କରୁଁ, କିନ୍ତୁ ରାସ୍ତା ସମ୍ବନ୍ଧରେ କିଛି ଜାଣୁନାହିଁ ଏବଂ କିପରି ଠିକ୍ ଠିକ୍ ଚାଲିଲେ ରାସ୍ତାରେ କୌଣସି କିଛି ଅବହେଳିତ ହେବ ନାହିଁ, ତାହା ବି ଜାଣୁନାହିଁ। କିନ୍ତୁ ଅନ୍ୟ ପକ୍ଷରେ ରହିଛି ପୂର୍ଣ୍ଣ ଆଲୋକ, ନିର୍ମଳ ଦୃଷ୍ଟି, କ୍ଷୁଦ୍ରତମ ସୁଯୋଗର ସୁବ୍ୟବହାର, କର୍ମର ଅଖଣ୍ଡ ପୂର୍ଣ୍ଣତା, ସାଫଲ୍ୟର ପରାକାଷ୍ଠା। କିନ୍ତୁ ପ୍ରଥମ ମନୋଭାବଟି ଯଦି ଦ୍ୱିତୀୟଟିରେ ପହଞ୍ଚିବାର ଅପରିହାର୍ଯ୍ୟ ପୂର୍ବାବସ୍ଥା ହୁଏ, ତଥାପି କର୍ମରୁ କେବେ ବି ବିରତ ହେବା ଉଚିତ ନୁହେଁ। ତୁମ ସଙ୍ଗେ ପୂର୍ଣ୍ଣ ସଂଯୋଗ ସକାଶେ ସର୍ବଦା ପ୍ରଚେଷ୍ଟା କରିବା ଉଚିତ। କିନ୍ତୁ ମୋ ହୃଦୟ ଶାନ୍ତିପୂର୍ଣ୍ଣ, ଚିନ୍ତା ମୋର ଅଧୀରତାରୁ ମୁକ୍ତ ଏବଂ ତୁମ ଇଚ୍ଛା ନିକଟରେ ମୁଁ ନିଜକୁ ସମର୍ପଣ କରୁଛି ସହାସ୍ୟ ଶିଶୁର ନିର୍ଭରତା ସହ। ତୁମ ଶାନ୍ତି ସମସ୍ତଙ୍କ ଉପରେ ପ୍ରତିଷ୍ଠିତ ହେଉ।